ହ୍ୟାଲୋ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍କୁ ୱେଲକମ୍। ମୋ ଚ୍ୟାନେଲ୍ ନାଁ ହେଉଛି ଆର୍ଜେଏମ୍ ବଏସ୍ ବ୍ଲଗର୍। ଆପଣମାନେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଦେଖନ୍ତୁ ମସ୍ତାନି କରୁଛି। 4ଟାରେ ମସ୍ତାନି କରୁଛି। ବାପା ଗଲେ ଗାଡ଼ି ନେଇକି, ମୁଁ ଏଠି ଉଠିକି ମସ୍ତାନି କରୁଛି ବାହାରେ। ଆଉ 5:30 ଆଉ ଟିକେ ସକାଳ ହେଲେ ଗାଧୋଇ ରୋଷେଇବାସ କରି ଗୋଇଂ ଟୁ କଲେଜ। ଆଜି ଆଇଟମ୍ ହେଉଛି ହବ ପୋଟଳ ଆଳୁ କଷା, ନହେଲେ ଜହ୍ନି ଭଜା। ମୁଁ ଆଜି କିପାରେ ଆଜି ହେଉଛି ବୁଧବାର। ଆଜି ବାପା ଯାହାହେଲେ ଆଇଁଷ ଆଣିବେ। ଜାଣିଛି ବାପା ଯାହାହେଲେ ଆଇଁଷ ଆଣିବେ, ବୁଧବାର ନା। ନ ଆଣିଲେ ପୋଟଳ କଷା ଆଉ ଜହ୍ନି ଭଜା କରିଦେବି ଆଉ। ଖାଇଦେଇକି ଚାଲିକି କଲେଜ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ଡେଙ୍ଗୁ ଜ୍ୱର ମାତୁଛି। ଆଉ ଡେଙ୍ଗୁ ଜ୍ୱର ମାତୁଛି ଆମର ଏଇ ଗ୍ରାମରେ। ପ୍ରାୟ ଲୋକଙ୍କୁ ମୁଁ ଦେଖିବାରେ ଗଲେଣି ଡେଙ୍ଗୁ ଜ୍ୱର ଏବେ ମାତୁଛି। ହେଉଛି ଡେଙ୍ଗୁ ଜ୍ୱର ଅଧିକା ଟାଇମ୍ ରହୁଛି। ଜ୍ୱର ବି ପାଖରେ ରହୁଛି। ଜ୍ୱର ହେଇଯାଇଛି। ତାପରେ ଚେକ୍ କଲାଠୁ, ରିପୋର୍ଟ ବାହାର କଲାଠୁ ଡେଙ୍ଗୁ ଜ୍ୱର ବାହାରୁଛି। ଏବେ ପ୍ରାୟ ହେଇଗଲାଣି, ଏଇଠି ବାହାରିଲାଣି 6-7 ଜଣ ଡେଙ୍ଗୁ ଜ୍ୱର ବାହାରିଲାଣି। ପ୍ଲିଜ୍, ଆଉ ଘର ପାଖରେ ଯେତିକ ମାନେ ଅଳିଆ ଆବର୍ଜନା ଅଛି ତାକୁ ମାନେ ସଫା କରିଦିଅନ୍ତୁ। ଘର ସାଇଡ଼ରୁ ଚାରିପଟ ଦେଖିବ, ଘର ଚାରିପଟରୁ କେବେ ଅଳିଆ ଆବର୍ଜନା ରଖିବେନି। ଅଳିଆ ଆବର୍ଜନା ରଖିଲେ କିଛି ମଶା ସୃଷ୍ଟି ହୁଅନ୍ତି। ଆଉ ଡେଙ୍ଗୁ ବି ଡେଙ୍ଗୁ ମଶା ହୁଏ। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ, ଘର ଚାରିପଟ ସଫା କରନ୍ତୁ। ନହେଲେ ଏଇଠି ଡେଙ୍ଗୁ ଜ୍ୱର ହେବାର ଆଶଙ୍କା ଅଛି। ପ୍ଲିଜ୍, ଏତିକି ଅନୁରୋଧ। ଦେଖନ୍ତୁ, ଛୋଟ ଗିନା, ତାଟିଆ ଫାଟିଆ ଆଉ ଟ୍ୟୁଟାର, ବାଲ୍ଟି, ଭଙ୍ଗା ବାଲ୍ଟି, ତା ଦେହରେ ପାଣି ଜମିଥିଲେ ସେ ପାଣିକି ଫୋପାଡ଼ନ୍ତୁ। ନହେଲେ ସେଇ ପାଣିରେ ଏଡିସ୍ ମଶା ସୃଷ୍ଟି ହୁଅନ୍ତି। ଆଉ ଆପଣଙ୍କ ପାଇଁ ଭଲ। ଯେତେ ସଫା କରିକି ରହିବେ, ସେତେ ଆପଣ ଦେହକୁ ଭଲ ରଖିବେ। ଆଉ ଘର ଚାରିପଟେ ଯଦି ସଫା ରଖିବେ ନା, ଆଉ ଦେହ ଆପଣଙ୍କର ଅସୁସ୍ଥ ରହିବ। କ'ଣ ପାଇଁ ନା, ଏବେ ଡେଙ୍ଗୁ ଜ୍ୱର ମାତୁଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଘର ଚାରିପଟ ଭଲରେ ସଫା କରନ୍ତୁ। ସଫା କରିକି ଡେଙ୍ଗୁ ରୋଗଠୁ ସୁରକ୍ଷିତ ପାଆନ୍ତୁ। ପ୍ଲିଜ୍, ଏ କାମଟା କରନ୍ତୁ। ଆଉ ଗୋଟେ କଥା, ମୁଁ କଲେଜ କ'ଣ ପାଇଁ ଯାଉଛି? କଲେଜ ନ ଯାଇଥିଲେ ମୁଁ ଭିଡ଼ିଓ କମେଡ଼ି କରନ୍ତି ନା, କମେଡ଼ି କରୁନାହିଁ। ଆଉ କଲେଜ ଡେଲି ଯାଉଛି। କାରଣ ହେଉଛି 3 ବର୍ଷ ଆମର କଲେଜ ଡିପ୍ଲୋମା। 3 ବର୍ଷ କଲେଜ, 3 ବର୍ଷରୁ 2 ବର୍ଷ ମୁଁ ଏମିତି ମସ୍ତାନି କରିଛି ଯେ 2 ବର୍ଷ ଆଗକୁ କ୍ଲାସ୍ ଜମା କରିନାହିଁ। ଗୋଟେ ବର୍ଷରେ ମାନେ ଫାର୍ଷ୍ଟ ସେମିଷ୍ଟାରରେ ଫାର୍ଷ୍ଟ ସେମିଷ୍ଟାରରେ ଆପ୍ଲିକେସନ୍ ଦେଇଦେଇଥିଲେ। ସେକେଣ୍ଡ ସେମିଷ୍ଟାରରେ ମେଡ଼ିକାଲ୍ ସାର୍ଟିଫିକେଟ୍ ଦେଇଥିଲେ। ଥାର୍ଡ଼ ସେମିଷ୍ଟାରରେ 500 ଟଙ୍କା ଫାଇନ୍ ଦେଲି। 4th ସେମିଷ୍ଟାରରେ ଲାଗିଲା ନାହିଁ। ଆଉ 5th ସେମିଷ୍ଟାର ସେଥିପାଇଁ କହୁଛି, ପଇସା କାହିଁ ଦେବି କ୍ଲାସ୍ଟା ନ କରିବି। ଆଉ ଘରେ ବସିକି ଲାଭ ନାହିଁ। କ୍ଲାସ୍ ହେଲେ ଗଲେ କ'ଣ ଗୋଟେ ଶିଖିବାକୁ ମିଳିବ ମୋତେ। ପାଠ ଟିକେ ପଢ଼ିବା ମନ ଦେଇକି। ଆଉ ମୁଁ ତ ଜାଣିଥିବ ଯେଉଁ ପାଠ ପଢ଼ୁଛି। ଛାଡ଼, କଲେଜ ଯାଉଛି ଗଲେ ମସ୍ତାନି କରିବା, କିଛି କେଉଁଥିପାଇଁ ଯାଉନି। ପାଠ ତ ଛାଡ଼, ଅକ୍ଷର ନାହିଁ ପାଠ। ଖାଲି କଲେଜ ଯାଉଛି। ଆଉ ଯାହା କରିବା କଥା ଜାଣିଥିବେ ଆପଣମାନେ। କଲେଜ କ'ଣ ପାଇଁ ଯାଉଛି ଆଉ ନାଇଁ, ସେ ନେଗେଟିଭ୍ ମାଇଣ୍ଡ ନ କଲେ ସେଗୁଡ଼ା ଚିନ୍ତା ଥିବ। ଯେଉଁ ବଡ଼ କଥା କହୁଛି, ଆଉ ଯାହାଙ୍କର କଲେଜ, ଆମର ବଢ଼ିଆ କଲେଜ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱର, ବଢ଼ିଆ କଲେଜ। ବ୍ରାଞ୍ଚରେ ଭଲ ବ୍ରାଞ୍ଚ ଅଛି କଲେଜରେ। ଡିପାର୍ଟମେଣ୍ଟର ମ୍ୟାମ୍ ଆଉ ସାର୍ମାନେ ବଢ଼ିଆ, ସମସ୍ତେ ବଢ଼ିଆ ଅଛନ୍ତି। ଭଲ ପାଠ ପଢ଼ା ହେଉଛି, ସବୁ ଭଲ ହେଉଛି। କ୍ୟାଣ୍ଟିନ୍ ବି ଅଛି କଲେଜରେ।
ମାନେ ସେ ତ ଆଗରୁ କ୍ୟାଣ୍ଟିନ୍ ବି ନଥିଲା, ଏବେ କ୍ୟାଣ୍ଟିନ୍ ହେଇଯାଇଛି କଲେଜରେ ଆମର। ବଢ଼ିଆ ଖାଇବା ବି ଦିଆହେଉଛି, ଭଲ କଲେଜ ବି, ଭଲ ମ୍ୟାମ୍ ସାର୍ ଆଉ ଆମର ପ୍ରିନ୍ସିପାଲ୍ ଆଉ ଏଚ୍.ଓ.ଡି ମ୍ୟାମ୍ ବଢ଼ିଆ ମ୍ୟାମ୍, ଆଉ ପ୍ରିନ୍ସିପାଲ୍ ବି ଆମର ବଢ଼ିଆ ସାର୍। କଲେଜ ବଢ଼ିଆ, ମାନେ ବଢ଼ିଆ କଲେଜ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ବଢ଼ିଆ କଲେଜ। ସେଠି ଥରେ ପଢ଼ନ୍ତୁ ଜାଣିବେ, ମାନେ ମ୍ୟାମ୍ କେମିତିଆ, ସାର୍ କେମିତିଆ, ବଢ଼ିଆ ମାନେ ଭଲ କଲେଜ ପୁରା। କହିବାକୁ ଗଲେ ଭୁବନେଶ୍ୱରରେ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଢ଼ିଆ କଲେଜ, ଡିପ୍ଲୋମା ଇଞ୍ଜିନିୟରିଂ ବଢ଼ିଆ କଲେଜ। ମୁଁ ସିନା ଦୁଷ୍ଟ ହେଉଛି, ମାନେ କ୍ଲାସ୍ ବି ଯାଉନାହିଁ, ଇଏ ହେଉନାହିଁ, ମୁଁ ଦୁଷ୍ଟ ହେଉଛି, ଗାଲୁଆମି କରୁଛି, ଆଉ ଯାହା କ୍ଲାସ୍ କରୁଛି ଆଉ ପ୍ଲିଜ୍ ଏଇଟା ମୁଁ ସିନା ଦୁଷ୍ଟାମି ହେଉଛି, କିଛି କରୁନାହିଁ। ଆପଣମାନେ ଯାଆନ୍ତୁ ଥରେ କଲେଜରେ ନାଁ ଲେଖାନ୍ତୁ, ଆପ୍ଲାଏ କରନ୍ତୁ, ତାପରେ ଜାଣିବେ କଲେଜ କେଉଁ ଭଳିଆ। ବଢ଼ିଆ କଲେଜ, ଫାର୍ଷ୍ଟ କ୍ଲାସ୍ କଲେଜ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱର। ଆଉ କ'ଣ କହିବି କଲେଜ ବିଷୟରେ? କଲେଜ ତ ମୁଁ ଯାଉଛି ଡେଲି, କଲେଜ ବି ବଢ଼ିଆ କଲେଜ। ଏବେ ୟୁନିଫର୍ମ ଭଲ ହେଇଛି, କେତେ କ'ଣ କଲେଜ ବି ଏବେ ଆସୁଛି। ଏବେ ଆଉ କ'ଣ କହିବି? ଆଜି କଲେଜ ଗଲେ, ଆଜି କ୍ୟାଣ୍ଟିନ୍ ଭିଡ଼ିଓ କରିବି, କ୍ୟାଣ୍ଟିନ୍ରେ ବସିକି ଆଜି ଗୋଟେ ଚା' କପ୍ ପିଇବା, ଚା' କପ୍ ପିଇକି ଭିଡ଼ିଓ କରିବି, ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି ଆଉ। ହଉ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ମୋର ଏ ନ୍ୟୁ ବ୍ଲଗ୍କୁ। ଆଉ ଏଥିରେ ଡେଲି ମୋର ବ୍ଲଗ୍ ପଡ଼ିବ। ପ୍ଲିଜ୍ ଏତିକି ସାହାଯ୍ୟ କରନ୍ତୁ, ସେୟାର କରନ୍ତୁ, ଏତିକି ସାହାଯ୍ୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ।